ସୁଧୀ ଶ୍ରୋତାବୃନ୍ଦ, ସମସ୍ତଙ୍କୁ ମୋର ସାଦରେ ନମସ୍କାର। ଆଜିକାର ଯେଉଁ ଛୋଟ ଲେଖାଟିଏ, ତାହା ହେଉଛି ବାସ୍ତବ କାହାଣୀ ଉପରେ ଆଧାରିତ, କକ୍ଷଚ୍ୟୁତ। ମୁଁ ଭୁବନେଶ୍ୱରରୁ ପୁରୀ ସବୁଦିନ ଯିବା ଆସିବା କରେ ବସ୍ରେ, କାରଣ ଘରଟା ମୋର ଭୁବନେଶ୍ୱରରେ ତ ମୋ ଚାକିରି ଜାଗାଟା ହେଉଛି ପୁରୀରେ। ଦିନେ ବସ୍ରେ ଯାଉ ଯାଉ ମୋର ପାଖ ସିଟ୍ରେ, ଅର୍ଥାତ୍ ମୋ ପାଖକୁ ଲଗାଲଗି ହୋଇ ଦୁଇ ଜଣ ପୁଅ ଝିଅ ବସିଥିଲେ। ଦୁଇ ଜଣଙ୍କର ବୟସ ସେଇ 23-24 ବର୍ଷ ହେବ। ସେମାନଙ୍କର କାନ୍ଧରେ କଲେଜ ଯିବା ବ୍ୟାଗ୍ ସବୁ ଓହଳିଥିଲା, ଆଉ ଦୁଇ ଜଣ ଗପିବାରେ ଏତେ ମଜି ଯାଇଥିଲେ ଯେ ପରସ୍ପର ଉପରେ ଠୋ ଠୋ ହୋଇ ହସି ହସି ବେଦମ ହୋଇଯାଉଥିଲେ। ସତରେ କହିବାକୁ ଗଲେ ସେମାନଙ୍କ ସ୍ଥାନକାଳ ପାତ୍ରର କିଛି ହିସାବ ନଥିଲା। ସେମାନଙ୍କର ଗପିବାର ପ୍ରକ୍ରିୟାଟି ମଧ୍ୟ ଭାରି ବେସରମ ଥିଲା। ମୁଁ ମନେ ମନେ ଭାରି ବିରକ୍ତ ହେଉଥିଲି। ଅଗତ୍ୟା ପଚାରିଦେଲି, "ପିଲାମାନେ, କୁଆଡ଼ୁ ଆସିଲ ଓ ଯିବ କୁଆଡ଼େ?" ସେମାନେ କହିଲେ, "ଆମେ ପୁରୀ ଯାଉଛୁ, ଅର୍ଥାତ୍ ଆମେ ବୁଲିବା ପାଇଁ ସି ବିଚ୍ ଯାଉଛୁ।" ମୁଁ କହିଲି, "ଆଉ ତୁମମାନଙ୍କୁ ଦେଖିଲେ ତ ଲାଗୁଛି ଯେମିତି ତୁମେମାନେ କଲେଜ ଯିବା ପାଇଁ ଆସି ବାଟବଣା ହେଇଯାଉଛ ନା କ'ଣ?" ଟୋକାଟୋକି ଦୁଇ ଜଣ ଯାକ ଟିକେ ବିରକ୍ତି ଭାବ ମୋ କଥାରେ ପ୍ରକାଶ କରି ଚୁପ୍ ହୋଇଗଲେ କିଛି ସମୟ ଯାଏ। ସେମାନଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତନ ହୋଇଗଲା, ଆଉ ମୁଁ ଲକ୍ଷ୍ୟ କଲି ବୋଧହୁଏ ଟିକେ ସେମାନେ ସଚେତନ ହୋଇଗଲେ। ମୁଁ ପଚାରିଲି, "ତୁମେମାନେ କ'ଣ ଭୁବନେଶ୍ୱରରେ ରହୁଛ?" "ଆଜ୍ଞା ଆଣ୍ଟି, ଆମେ ସେଠି ମେସ୍ରେ ରହି କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛେ।" ମୁଁ ମନେ ମନେ ବିରକ୍ତ ହୋଇ କହିଲି, "ଛେନା ଗୁଡ଼!" କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଥିବା ପିଲାମାନଙ୍କର କଥାବାର୍ତ୍ତାର ଆଦବ କାଇଦା ବି ଅଲଗା ଥାଏ। ଏମାନଙ୍କର ତ ଗପାଗପି ଯେମିତି ଚାଲିଛି, ପୁରା ପୁଖତ ପ୍ରେମିକ ପ୍ରେମିକାର ଗପାଗପି ଚଲେଇଛନ୍ତି। ହେଲେ ଛାଡ଼, ସେମାନେ କହି ଚାଲିଥାନ୍ତି, "ଆମେ ମଝିରେ ମଝିରେ ଏମିତି ଟିକେ ଏନ୍ଜୟ କରିବା ପାଇଁ ପୁରୀ ବିଚ୍କୁ ପଳେଇ ଆସୁ।" ମୁଁ ହଠାତ୍ କହି ଉଠିଲି, "ପିଲାମାନେ, ମୋତେ ଆଣ୍ଟି ଡାକି ପକାଇଲ, ଯାହାର ଓଡ଼ିଆ ଅର୍ଥ ମାଉସୀ, ଅର୍ଥାତ୍ ମାଆର ଭଉଣୀ। ମୁଁ ତ ସେଇ ହିସାବରେ ନିଜର ଭାବି କିଛି କଥା ତୁମ ଦୁଇ ଜଣଙ୍କ ସହିତ ହୋଇପାରିବି କି? ଯଦି ଚାହୁଁନ ମୋତେ ମନା କରିଦେଇପାର।" ସେମାନେ କହିଲେ, "ନାଇଁ ଆଣ୍ଟି, ଆପଣ କହିପାରନ୍ତି।" ମୁଁ କହିଲି, "ଶୁଣ, ତୁମ ଦୁଇ ଜଣଙ୍କର କଥାବାର୍ତ୍ତା ଏବଂ ଆଟିଚ୍ୟୁଡ଼ରୁ ମୁଁ ଯେତିକି ବୁଝିଲିଣି, ନୋ ଡାଉଟ୍ ତୁମେମାନେ ଯାହା।" ସେମାନେ ସମ୍ମତି ଜଣାଇଲେ। "ଆରେ, ତୁମେମାନେ ଏସବୁ କ'ଣ କରୁଛ? ତୁମେ ଦୁଇ ଜଣ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷିତ ମଧ୍ୟ, କାରଣ ଜବ୍ ପାଇଁ ନିହାତି ପ୍ରିପାରେସନ୍ ବି ହେଉଛ। ତେଣୁ ଥରେ ଭାବିକି ଦେଖ, ତୁମକୁ ଏତିକି ବାଟ ଯାଏ ଖୁଆଇ ପିଆଇ, ପାଠ ପଢ଼ାଇ କିଏ ବଡ଼ କରିଛନ୍ତି? ତୁମ ପାଇଁ ପ୍ରତିଟି ମିନିଟ୍ରେ ଜଣେ ସୂର୍ଯ୍ୟ ତାପରେ ସିଝୁଛି ତ ଆଉ ଜଣେ ଚୁଲି ନିଆଁରେ ଜଳୁଛି। କାହିଁକି ନା ତୁମମାନଙ୍କର ଗୋଟେ ସୁରକ୍ଷିତ ଭବିଷ୍ୟତ ଚିନ୍ତା କରି ନିଜ ନିଜର ଯୌବନକୁ ପାଶୋରି ପକାଇ ନିହାତି ଗୋଟେ ଅନିମନ୍ତ୍ରିତ ବାର୍ଦ୍ଧକ୍ୟକୁ ଟାଣି ହୋଇଯାଉଥିବା ଲୋକ ଦୁଇଟି ହେଲେ ପରମ ପୂଜନୀୟ ତୁମର ସେଇ ବାପା ମା। ଅଥଚ ତୁମେମାନେ ଏତେ ମସ୍ତି ମସ୍ତାନୀରେ ନିଜକୁ ଅସଂଯତ ଭାବେ ହଜାଇ ଦେବାକୁ କୁଣ୍ଠିତ ହେଉନାହଁ ଟିକେ ବି। ଆଜି ଯଦି ତୁମ ବାପା ମା ତୁମକୁ ହଠାତ୍ ଚମକ ଦେଇ ଖୁସି ହେବେ ବୋଲି ତୁମ ମେସ୍କୁ ଆସି ଖୋଜିବେ ତ ସେମାନଙ୍କୁ କ'ଣ ମିଳିବ? କ'ଣ ପିଲାମାନେ, ନୀତି ନୈତିକ ତୁ କ'ଣ ପିଲାମାନେ, ନୀତି ନୈତିକତାଟାକୁ ତ ଟିକେ ଡରିବା କଥା କି ନାହିଁ? ଆଜି ଯଦି ଏ ବସ୍ଟା ଆକ୍ସିଡେଣ୍ଟ ହୋଇଯିବ ତ ଚିନ୍ତା କର କ'ଣ ହେବ? ବାପା ମାଆଙ୍କ ହିସାବରେ ତୁମେମାନେ ଭୁବନେଶ୍ୱରରେ ରହି ମନ ଲଗାଇ ପଢ଼ୁଥିବ, କିନ୍ତୁ ତୁମମାନଙ୍କର ହିସାବ କେଉଁ ଦିଗକୁ ଟିକେ ନିରୀକ୍ଷିକି ଦେଖ। ତୁମମାନଙ୍କର କଥାବାର୍ତ୍ତାରେ ମୁଁ ଯେତିକି ହୃଦବୋଧ କଲିଣି, ଏମିତି ଭୁଲ ତୁମେମାନେ ବାରମ୍ବାର ବି କରିଚାଲିଛ। ସତରେ ଆତ୍ମୀୟତାର ଅତ୍ୟାଚାର ବିଚରା ବାପା ମାଆଙ୍କୁ କେତେ ଭୋଗିବାକୁ ପଡ଼ୁଥିବ। ସେମାନଙ୍କର ସପନର ଆୟୁଷ ତୁମମାନଙ୍କ ପାଇଁ ବଢ଼ି ବଢ଼ି ଚାଲିଥିବ, ଅଥଚ ତୁମମାନଙ୍କର ଖାମଖିଆଲିର ହିସାବ ସରି ସରି ଆସିବା ଉଚିତ କି ନୁହେଁ? ଯେଉଁ ସମୟରେ ତୁମେମାନେ ଖୁସି ମଉଜ କରୁଛ, ଠିକ୍ ସେଇ ସମୟରେ ତୁମରି ଭଳି ଦେଶର ଭବିଷ୍ୟତ ମାନେ ନିଜେ ନିଜକୁ ନିର୍ମାଣ କରିବାରେ ଆଗେଇ ଚାଲିଛନ୍ତି। କିଏ ପ୍ରଶାସନିକ ଅଧିକାରୀ, କିଏ ଯନ୍ତ୍ରୀ, କିଏ ମନ୍ତ୍ରୀ, କିଏ ଡାକ୍ତର ତଥା କିଏ ବୈଜ୍ଞାନିକ ଓ ଶିକ୍ଷାବିତ୍ ଭାବରେ। ଆଉ ସେମାନେ ସମୟର ମୂଲ୍ୟକୁ ଠିକ୍ ବୁଝିଛନ୍ତି ବୋଲି ସମୟ ନିଶ୍ଚିତ ତାଙ୍କୁ ଦିନେ ଠିକ୍ ସମ୍ମାନିତ କରିପାରିବ।" ମୋର କଥାବାର୍ତ୍ତା ନିକଟ ସିଟ୍ରେ ବସିଥିବା କିଛି ଯାତ୍ରୀ ବି ଶୁଣୁଥିଲେ। ସେମାନେ ମୋ କଥାକୁ ସମର୍ଥନ କରିଲେ, ଆଉ ସେଇ ଏକା ଦୁଃଖ ପ୍ରକଟ କଲେ ଯେ ସତରେ ସମାଜର ପିଲାମାନଙ୍କର ସଂସ୍କାର କମି କମି ଆସିଲାଣି, ଆଉ ଏହା ଘର ଘର କା କାହାନୀ, ଘର ଘର କା କାହାନୀ।